ସାଙ୍ଗମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଗୋଟେ ଜାଗା ବୁଲିବାକୁ ଆସୁଛି ଆପଣମାନଙ୍କୁ ଦେଖେଇବୁ। ସେ ଜାଗା ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ବି ଫେମସ୍, ଆମ ଗାଁରେ ବି ଫେମସ୍। ସେ ଜାଗା ହେଲା ଶିଆଳି ବେଳାଭୂମି ବ୍ରିଜ୍। କେମିତି ବା ଆମ ଘର ପାଖରୁ କେତେ କିଲୋମିଟର ଆପଣମାନଙ୍କୁ ଦେଖେଇବୁ ସିଧା ଭିଡ଼ିଓରେ। ଆମ ଘର ପାଖରୁ 2.5 କିଲୋମିଟର ବାଟ ସିଧା ମୁଁ ବାଇକ୍ ଧରିକି ଆମ ଘର ପାଖରୁ ଯିବି। 2.5 କିଲୋମିଟର 3 ଜଣ ବାହାରିଛୁ, ମୋ ସାନ ଭାଇ ଆଉ ଆମ ଗାଁର ଗୋଟେ ବୟସ୍କ ଲୋକ ଯିବୁ ବାହାରିଛୁ। 2.5 କିଲୋମିଟର ବାଟ ହେବ। ଆମେ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ସେ ଜାଗା କେମିତି କ'ଣ, ପାଣି କେମିତି ଆସେ, ମାଛ ସମୁଦ୍ର କେମିତି ଖେଳେ, ଏସବୁ। ମାଛ ତ ପାଣିରେ ଯଦି ବାହାରେ ଆପଣମାନଙ୍କୁ ଦେଖେଇବୁ, ସେଇଟା ତ କହିପାରୁନି, ମୁଁ ସିନା କହିଦେଲି। ଇଏ ହେଲା ମୋ ସାନ ଭାଇ, ଇଏ ଆମ ଗାଁର ବୟସ୍କ ଲୋକ, ଦେଖିନିଅନ୍ତୁ ସେ କେମିତି ଦି ଜଣ। ଆଉ ସାଙ୍ଗମାନେ ଗାଡ଼ି ଷ୍ଟାର୍ଟ କରିକି ବାହାରୁଛୁ ସେଇ ଜାଗାକୁ ଦେଖିବୁ। କେମିତି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ ସେ ଜାଗା। ମୁଁ ତ ଗାଡ଼ି ଷ୍ଟାର୍ଟ କରିକି ଆମେ 3 ଜଣ ଗାଡ଼ିରେ ଷ୍ଟାର୍ଟ କରିକି ବାହାରିଲୁ। ଅଧା ବାଟରେ ଆମେ ପହଞ୍ଚିଛୁ। ଦେଖନ୍ତୁ ଏଇଠି କେମିତି ଭେନାମୀ ଚାଷ ହୁଏ, ବା ଏଇଠି ନଦୀ ଗୋଟେ ଅଛି, କେମିତି କ'ଣ ସବୁ ଦେଖିନିଅ। ଏ ଦେଖନ୍ତୁ ଏ ନଦୀରେ ବଡ଼ ବଡ଼ ବହୁତ ମାଛ ଅଛି। ଦେଖନ୍ତୁ ମେଘ କେମିତି, ଦେଖ କେମିତି ଭେନାମୀ ଚାଷ ହୁଏ। ପଏଣ୍ଟ କେମିତି ଆପଣମାନେ ଦେଖିନିଅନ୍ତୁ, କେମିତି ଭେନାମୀ ଚାଷ ହୁଏ। ଏଇଠି ସବୁ ଚୁଙ୍ଗୁଡ଼ି ଛୋଟଠୁ ଜାଣ ଛାଡ଼ିକରି ବଡ଼ ଯାକେ 32-33 ଗ୍ରାମ ମାଛ ହେଲେ ବିକ୍ରି କରନ୍ତି। ସେ ଜାଗାରେ ଏବେ ପହଞ୍ଚି ଯାଉଛି। ଦେଖନ୍ତୁ ପାଣି କେତେ ବଡ଼ ବଡ଼ ଢେଉ ଅଛି। ବିପଦ ପୁରା। ମୁଁ ପୁରା ସମୁଦ୍ର ପାଖି ଗଲି, କିନ୍ତୁ ପାଣି କେତେ ପାଣି ପୁରା, ମାନେ କୂଳ ସବୁ ଖାଇଯାଇଛି ପୁରା। ଆପଣମାନେ ଦେଖିଲେ ପୁରା ଆସିବେ, ଜାଣିବେ କେମିତି କ'ଣ। ଆସିବେ ଦେଖି ନିଅନ୍ତୁ, ବୁଲି ଯାଆନ୍ତୁ। ଭଲ ଲାଗେ, ଭଲ ଜାଗା, ବହୁତ ଫେମସ୍ ହେଇଯାଇଛି। ଦେଖନ୍ତୁ ବାଲି କେମିତି ଖାଇକି ସମୁଦ୍ରକୁ ଟାଣି ନେଇଯାଉଛି ବାଲି। ଆମେ ନା ବହୁତ ଡରରେ ଅଛୁ, କେତେବେଳେ ପାଣି ଯଦି ମାଡ଼ିଯିବ ନା, ପୁରା ଆମେ ପୁରା ନର୍ଭସରେ ଅଛୁ। ଦେଖି ନିଅନ୍ତୁ ଜାଗାଟା କେମିତି। ମୁଁ ବ୍ୟାକ୍ କ୍ୟାମେରା କରିକି ପାଣି କେତେ ବଡ଼ ସେଇଠି ଜାଣିଛ ନା, ସେଇଠି ପଥର ବନ୍ଧ ହେଇଥିଲା। ସେ ବନ୍ଧ ସବୁ କୂଳ ଖାଇ ଦେଇକି ପୁରା ଅବସ୍ଥା ହେଇଯାଇଛି। ଏଠି ଗୋଟେ ଇଏ ଅଛି, ମାନେ ପୁରା ଗେଟ୍ ହାଉସ୍ ପରିକା। ଆଉ ଗୋଟେ ପୁରା ମାନେ ଆଗରେ ହେଇଛି ଗେଟ୍ ହାଉସ୍ ହେଇଛି, ବହୁତ ବଡ଼। ସେଇଠି ପାର୍କ ହେବାକୁ ଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ। କେମିତି କ'ଣ ଦେଖିବେ। ପାଣି ଦେଖୁଛ ତ କେମିତି ପାଣି ମାଡ଼ି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଆସିବେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଦେଖନ୍ତୁ ଜାଗା କେମିତି ହେଇଛନ୍ତି। ପାଣି ପୁରା ଏତେ ପାଣି, ବଡ଼ ବଡ଼ ଢେଉ ଅଛି। ମୁଁ ସାମାନ୍ୟ ସେଇ ପାହାଚ ପାଖକୁ ଯାଇଥିଲି, ପାଣି ମୋ ଗୋଡ଼ରେ ମାଡ଼ ହେଲା। ସାନ ଭାଇକି ନେଇକି ଆସିଛି, ପାଣି ପାଖକୁ ଯାଇପାରୁନି। ବହୁତ ବଢ଼ିଆ, ଭଲ ଜାଗା ହେଇଛି, ବହୁତ ବଢ଼ିଆ। ଆପଣମାନେ ଯଦି ଆସିବେ ନା, ମୁଁ ଆପଣଙ୍କ ଏଇ ଲୋକେସନ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କରିକି ଲୋକେସନ୍, ଯଦି ବାଟ ଯଦି ନ ପାଇବେ, ମୁଁ ଲୋକେସନ୍ ଦେଇଦେବି। ଆପଣମାନେ ଚେକ୍ କରିକି ଏ ଜାଗାକୁ ଆସିପାରିବେ। ନହେଲେ ମୋ ମୋବାଇଲ୍ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ। ଯେଉଁମାନେ ଜାଗା ଜାଣିନାହାନ୍ତି, ଦେଖିନାହାନ୍ତି, ଆପଣମାନେ ଆସିକି ଦେଖିପାରିବେ। କେମିତି ଖାଇଯାଇଛି, ପୁରା ଖାଲ ହେଇଯାଇଛି। ଘର ଉଲ୍ଟି ଯିବ ଲାଗୁଛି, ମୁଁ ଭାବୁଛି କିଛି ଦିନ ପରେ, ଆଉ 2-3 ଦିନ ପରେ ଦେଖିଲେ ଘର ପୁରା ଉଲ୍ଟି ହେଇଯିବ। କେମିତି ଖାଇଦେଇଛି, ଭାଙ୍ଗି ଯାଇଛି ପୁରା। ଏଇଟା ଟୋଟାଲ୍ ଚଟଣାଟା ଥିଲା, ଚଟଣା ସବୁ ଭାଙ୍ଗି ଯାଇଛି। ଏ ଘର ବି କେତେବେଳେ ଉଲ୍ଟି ପଡ଼ିବ, ସେଇଟା ଭଗବାନଙ୍କ ହାତରେ ନିର୍ଭର ଅଛି। ଆପଣମାନଙ୍କୁ ଦେଖା ହେଉଥିବ କ'ଣ, ମୁଁ ସେଇଟା କହିପାରିବିନି। ଦେଖନ୍ତୁ ସମୁଦ୍ର ଭିତରେ ଲାଇଟ୍ ଜଳୁଛି, ଲୋକମାନେ ଫିସିଂ କରୁଛନ୍ତି କେମିତି ଦେଖନ୍ତୁ। ମୁଁ କ୍ୟାମେରା ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବୋଟ୍ରେ ଫିସିଂ କରୁଛନ୍ତି, କେତେ ପାଣି ମାଡ଼ି ଆସୁଛି। ତାଙ୍କ ଡର କି ଭୟ। ମୁଁ ବି ଥିଲି ସମୁଦ୍ରରେ। ମୁଁ ଯେତେବେଳେ ଛୋଟ ଥିଲି, 5-6 ବର୍ଷ ତଳେ, ମୁଁ ଯେତେବେଳେ ମାମୁଁ ଥିଲି, ମଝିରେ ଭିତରେ ଯାଇଥିଲି, ଫିସିଂ କରୁଥିଲି। ମୋତେ ବହୁତ କିନ୍ତୁ ଡର ଲାଗୁଥିଲା। ଏବେ ନା ବ୍ଲଗ୍ କରିବାକୁ ବହୁତ ମଜା ଲାଗୁଛି। ସେ ସିଚୁଏସନ୍ ଆପଣମାନେ ଯଦି ଆସିବେ ବା ଭିଡ଼ିଓ କିଏ ଆପଣ କରିବେ, ବହୁତ ଫଟୋ ଉଠିବେ, ବହୁତ ଭଲ ଲାଗୁଛି। କେତେ ଲୋକ ବୁଲିବାକୁ ଆସିଛି, ସନ୍ଧ୍ୟା ହେଇଯାଉଛି, ବହୁତ ଲୋକ ଆସି ବୁଲିବାକୁ। ଦେଖନ୍ତୁ କେତେ କ'ଣ ଲୋକ ଆସନ୍ତି ବୁଲିବାକୁ। ରବିବାର ଦିନ ବହୁତ ଲୋକ ଆସନ୍ତି। ତାପରେ ଜାନୁଆରୀ ମାସରେ ଏ ଜାଗା ପୁରା ଭିଡ଼ ହେଇଯିବ। ଆପଣମାନେ ଆସିବେ ଜାନୁଆରୀ ମାସରେ, ଦେଖିବେ କେମିତି ପାଣି ଆଉଛନ୍ତି। ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। ସାନ ଭାଇକି ନେଇ ଆସି ଘରକୁ ପଳେଇ। ଦେଖନ୍ତୁ ସେ ଘରଟା, ଆପଣ ଗେଟ୍ ହାଉସ୍। ଆପଣମାନେ ଆସିବେ, ଯଦି ରାତି ବିମଳ ଯଦି ଯାଇପାରିବେନି, ବହୁତ ଦୂର ବାଟରୁ ଆସିଛି, ସେ ଘରରେ ଆପଣ ରହିପାରିବେ। ଏଇଠି ପାର୍କ ହେବ, ବହୁତ ବଡ଼ ଇଲାକା ନେଇକି ଏଇଠି ପାର୍କ ହେବ। କାମ ଚାଲିଛି, ପାର୍କ ହେଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି, ସିଷ୍ଟମ୍ କ'ଣ ହେଉଛି। ଏଇଠି ହେଲା ଖେଳ ପଡ଼ିଆ, ଦେଖି ନିଅନ୍ତୁ। ମୁଁ ତ ପଳାଉଛି, ରାତି ହେଲା। ସାନ ଭାଇକି ନେଇ ଆସିଛି, କାଳେ ସେ ଡରିବ, ଛୋଟ ପିଲାଟା, ନେଇ ଆସିଛି, ପଳାଉଛି। ଆଉ କେଉଁ ଦିନ ଆସିବି ଟାଇମ୍ ବାହାର କରିକି ଆପଣମାନଙ୍କୁ ଭଲ ପୁରା କ୍ଲିଅର୍ ଦେଖେଇବି। ଆପଣମାନେ ଆସିକି ଏ ଜଙ୍ଗଲରେ ବି ଫିଷ୍ଟ କରିକି, ମଜାମସ୍ତି କରିକି ବି ଯାଇପାରିବେ। ଆଉ ସାଙ୍ଗମାନେ ରାତି ହେଇଗଲା, ଏବେ ଯିବୁ, ଗାଡ଼ି ଷ୍ଟାର୍ଟ କରୁଛୁ, ଏବେ ଯିବୁ ଘରକୁ। ସାନ ଭାଇ ତ ସାଙ୍ଗରେ ଆସିଛି, ଏତେ ରାତି ରହିପାରିବୁନି, ସେ କାରଣ ଛୋଟ ପିଲାଟା, 2-3 ବର୍ଷର ପିଲା। ଆଉ ମୋ ଭିଡ଼ିଓ ଲାଷ୍ଟ ଯାକେ ଯଦି ଦେଖିଥିବେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବର୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ।
ओके बाय रखुची वंदे मातरम।